ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆଇପିଏଲ୍ ହିଷ୍ଟ୍ରିର ସବୁଠୁ ଏକ୍ସପେନ୍ସିଭ୍ ପ୍ଲେୟାରମାନଙ୍କ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, ଅର୍ଶଦୀପ ସିଂ ଆଣ୍ଡ ୟୁଜବେନ୍ଦ୍ର ଚହଲ। ଆଇପିଏଲ୍ 2025 ପୂର୍ବରୁ ପଞ୍ଜାବ କିଙ୍ଗସର ଫ୍ୟାନ୍ସମାନଙ୍କୁ ଏକ ସକିଂ ମୁଭମେଣ୍ଟ ଆସିଥିଲା, ଯେତେବେଳେ ତାଙ୍କ ଟିମ୍ ଅର୍ଶଦୀପ ସିଂଙ୍କୁ ରିଟେନ୍ କରିନଥିଲେ, କାରଣ ଅର୍ଶଦୀପ ସିଂ ଖାଲି ଭାରତର ନୁହନ୍ତି, ସାରା ବିଶ୍ୱର ଶ୍ରେଷ୍ଠ ଟି20 ବୋଲର ବୋଲି ବିବେଚିତ ହୋଇଥିଲେ। କିନ୍ତୁ ଆଇପିଏଲ୍ ଅକ୍ସନରେ ପଞ୍ଜାବ ତାର ଭୁଲ ବୁଝିପାରିଲା ଏବଂ ସେମାନେ 18 କୋଟି ଦେଇ ଅର୍ଶଦୀପକୁ କିଣିଥିଲେ। ଆକ୍ଚୁଆଲି ଅର୍ଶଦୀପଙ୍କ ଉପରେ ସନରାଇଜର୍ସ ହାଇଦ୍ରାବାଦ 15.75 କୋଟି ଟଙ୍କାର ବେଟ୍ ଲଗାଇ ସାରିଥିଲେ, ଯାହା ସବୁଠାରୁ ହାଇଏଷ୍ଟ ଥିଲା। କିନ୍ତୁ ପଞ୍ଜାବ କିଙ୍ଗସ୍ ଅର୍ଶଦୀପକୁ ହାତଛଡ଼ା କରିନଥିଲେ। ୟୁଜବେନ୍ଦ୍ର ଚହଲ, ଆଉ ୟାଙ୍କ କାହାଣୀ ବି ଠିକ୍ ଏହିପରି ଥିଲା। ପୂର୍ବ ଟିମ୍ ରାଜସ୍ଥାନ ରୟାଲ ରିଟେନ୍ କରିନଥିଲେ। ଅକ୍ସନରେ ୟୁଜିଙ୍କ ପାଇଁ ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଟିମ୍ ଭିତରେ ଜବରଦସ୍ତ ବେଟ୍ ୱାର୍ ହୋଇଥିଲା, ଯେଉଁଥିରେ ପଞ୍ଜାବ କିଙ୍ଗସ୍ ବାଜି ମାରିଥିଲେ ଏବଂ ଚହଲକୁ 18 କୋଟି ଟଙ୍କାରେ କିଣାଯାଇଥିଲା। ଏଥିସହିତ ଚହଲ ଆଇପିଏଲ୍ ଇତିହାସରେ ମୋଷ୍ଟ ଏକ୍ସପେନ୍ସିଭ୍ ସ୍ପିନର ହୋଇଗଲେ। ନମ୍ବର 9, ସାମ୍ କରନ୍। 2022 ଟି20 ୱାର୍ଲଡ କପ୍ ଫାଇନାଲରେ କିପରି ଇଂଲଣ୍ଡ ପାକିସ୍ତାନକୁ ହରାଇଥିଲା, ଆମେ ତ ସମସ୍ତେ ଦେଖିଥିଲୁ। ହେଲେ ଗୋଟେ ଖେଳାଳି ଏହାକୁ ଜିତିବା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ ଥିଲେ ସାମ୍ କରନ୍। ପୁରା ଟୁର୍ଣ୍ଣାମେଣ୍ଟର କଥା କହିବାକୁ ଗଲେ 6.5 ଇକୋନୋମିରେ 13 ୱିକେଟ୍ ନେଇଥିଲେ ଏବଂ ତାଙ୍କୁ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ଆୱାର୍ଡ଼ ମିଳିଥିଲା। ସେଥିପାଇଁ ଟୁର୍ଣ୍ଣାମେଣ୍ଟ ସରିବାର ଠିକ୍ ଆଇପିଏଲ୍ରେ ସାମ୍ କରନ୍କୁ ପଞ୍ଜାବ କିଙ୍ଗସ୍ 18.50 କ୍ରୋର୍ସ ଟଙ୍କାରେ କିଣିଥିଲେ। ହେଲେ ସାମ୍ କରନ୍ ତାଙ୍କ ପ୍ରାଇଜ୍ ହିସାବରେ ଆଶା ପୂରଣ କରିପାରିଲେ ନାହିଁ ଏବଂ ଆଇପିଏଲ୍ 2023ରେ ସେ 14 ମ୍ୟାଚ୍ରେ କେବଳ 10 ୱିକେଟ୍ ନେଇଥିଲେ ଏବଂ 10ରୁ ଅଧିକା ଇକୋନୋମିରେ ରନ୍ ଖାଇଥିଲେ। ତାଙ୍କ ବ୍ୟାଟ୍ରୁ ମଧ୍ୟ 276 ରନ୍ ଆସିଥିଲା, କିନ୍ତୁ ସେ ତାଙ୍କ ଟିମ୍କୁ ପ୍ଲେ ଅଫ୍ରେ ପହଞ୍ଚାଇ ପାରିନଥିଲେ। ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲରେ ଏଇଟ୍ ପୋଜିସନ୍ ହାସଲ କରିଥିଲା। ନମ୍ବର 8, ପ୍ୟାଟ୍ କମିନ୍ସ। ଅଷ୍ଟ୍ରେଲିଆକୁ ତାଙ୍କ କ୍ୟାପ୍ଟେନସିପ୍ରେ ଦୁଇଟି ଆଇସିସି କପ୍ ହାସଲ କରିଥିବା ପ୍ୟାଟ୍ କମିନ୍ସକୁ ଆପଣମାନେ ସମସ୍ତେ ଜାଣିଥିବେ। ଭାରତୀୟ ଫ୍ୟାନ୍ସମାନେ 2023 ୱାର୍ଲଡ କପ୍ ଫାଇନାଲରେ କିପରି 1 ଲକ୍ଷରୁ ଅଧିକ ଲୋକ ଥିବା ଷ୍ଟାଡିୟମକୁ ଚୁପ୍ କରାଇ ଦେଇଥିଲେ। ପ୍ୟାଟ୍ କମିନ୍ସ ଜଣେ ଜବରଦସ୍ତ ବୋଲର, କିନ୍ତୁ ସମୟ ଆସିଲେ ବ୍ୟାଟ୍ରୁ ମଧ୍ୟ ଛକା ଚାରି ଆସିବାର କ୍ଷମତା ରହିଥାଏ। ଏହାକୁ ଆଖି ଆଗରେ ରଖି ଆଇପିଏଲ୍ ଅକ୍ସନରେ ସନରାଇଜ୍ ହାଇଦ୍ରାବାଦ ତାଙ୍କୁ 20.50 କ୍ରୋରରେ କିଣିଥିଲେ। ହାଇଦ୍ରାବାଦ କମିନ୍ସକୁ ତାଙ୍କ ଟିମ୍ର କ୍ୟାପ୍ଟେନ୍ ବନାଇଥିଲେ ଏବଂ ପ୍ୟାଟ୍ କମିନ୍ସ ପୁରା ସିଜନରେ ତାଙ୍କ ପ୍ରାଇଜ୍ ହିସାବରେ ବହୁତ ବଢ଼ିଆ ସେ ଖେଳିଥିଲେ। ସେ ଆଇପିଏଲ୍ 2024ରେ 16 ମ୍ୟାଚ୍ରେ 18ଟି ୱିକେଟ୍ ନେଇଥିଲେ ଏବଂ 143 ଷ୍ଟ୍ରାଇକ୍ ରେଟ୍ରେ 136 ରନ୍ କରିଥିଲେ। ତାଙ୍କ କ୍ୟାପ୍ଟେନସିପ୍ରେ ସନରାଇଜ୍ ହାଇଦ୍ରାବାଦ ପଏଣ୍ଟସ୍ ଟେବୁଲରେ 2 ନମ୍ବର ସ୍ଥାନ ହାସଲ କରି ଫାଇନାଲ ମ୍ୟାଚ୍ରେ କେକେଆର୍ ଠାରୁ ହାରିଯାଇଥିଲେ। ନମ୍ବର 7, ନିକଲେସ୍ ପୁରନ୍। ୱେଷ୍ଟଇଣ୍ଡିଜ୍ର ନିକଲେସ୍ ପୁରନ୍ ତାଙ୍କ ଏକ୍ସପ୍ଲୋସିଭ୍ ବ୍ୟାଟିଂ ପାଇଁ ପରିଚିତ, ଯିଏକି ତାଙ୍କ ବ୍ୟାଟ୍ର ପାୱାରରେ କେତେବେଳେ ବି ମ୍ୟାଚ୍କୁ ବଦଳାଇ ଦେବାର କ୍ଷମତା ରଖିଛନ୍ତି। ଆଇପିଏଲ୍ 2023 ଅକ୍ସନରେ ଲକ୍ଷ୍ନୌ ତାଙ୍କୁ 16 କୋଟିରେ କିଣିଥିଲେ ଏବଂ ପୁରନ୍ ପୂର୍ବ ଦୁଇ ସିଜନରେ ତାଙ୍କ ଟିମ୍ ପାଇଁ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ ଦେଇଥିଲେ ଏବଂ 2024 ଆଇପିଏଲ୍ରେ ପୁରନ୍ 14ଟି ମ୍ୟାଚ୍ ଖେଳି 499 ରନ୍ ବନେଇଥିଲେ। ଷ୍ଟ୍ରାଇକ୍ ରେଟ୍ ଥିଲା 178। ଯଦି ଲକ୍ଷ୍ନୌ ତାଙ୍କୁ ରିଟେନ୍ କରିନଥାନ୍ତେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ। ଠିକ୍ ସେଥିପାଇଁ ଲକ୍ଷ୍ନୌ ତାଙ୍କୁ ଛାଡ଼ିବାର ଭୁଲ ନକରି 21 କୋଟିର ମ୍ୟାସିଭ୍ ପ୍ରାଇଜ୍ରେ ତାଙ୍କୁ ଆଉଥରେ ଟିମ୍କୁ ଆଣିଥିଲେ। ଖାଲି ଦେଖିବାକୁ ବାକି ରହିଲା, ଆଇପିଏଲ୍ 2025ରେ ତାଙ୍କ ପ୍ରାଇଜ୍କୁ ଜଷ୍ଟିଫାଇ କରିପାରୁଛନ୍ତି କି ନାହିଁ। ନମ୍ବର 6, ବିରାଟ କୋହଲି। ଆଇପିଏଲ୍ ଇତିହାସରେ କେବଳ ଜଣେ ଏପରି ଖେଳାଳି ଅଛନ୍ତି, ଯିଏ କେବେ ବି ଅକ୍ସନରେ ଆସିନାହାନ୍ତି ଆଉ ସବୁବେଳେ ଗୋଟିଏ ଫ୍ରାଞ୍ଚାଇଜ୍ ସହିତ ଖେଳୁଛନ୍ତି, ବିରାଟ କୋହଲି, ଯିଏକି 2008ରୁ ହିଁ ଆର୍ସିବି ସହିତ ଯୋଡ଼ି ହେଇକି ଅଛନ୍ତି। ସେ ହୁଏତ କୌଣସି ଟ୍ରଫି ଜିତି ନାହାନ୍ତି, କିନ୍ତୁ ସେ ପ୍ରତ୍ୟେକ ସିଜନରେ ସେ ତାଙ୍କର ଅବିଶ୍ୱସନୀୟ ପ୍ରଦର୍ଶନ କରି ଆର୍ସିବି ଫ୍ୟାନ୍ସମାନଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। କିଙ୍ଗ କୋହଲିଙ୍କର ଅରା ଏତେ ବଡ଼ ଯେ ତାଙ୍କୁ ଟିମ୍ରୁ ବାହାର କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଆଉ ଯଦି ବି କୋହଲି ଅକ୍ସନକୁ ଆସିବେ, ତେବେ ତାଙ୍କୁ କିଣିବାକୁ ଫ୍ରାଞ୍ଚାଇଜ୍ କମ୍ ପଡ଼ିଯିବ। ସେଥିପାଇଁ ମ୍ୟାନେଜମେଣ୍ଟ ବିଲକୁଲ ବି ରିସ୍କ ନ ନେଇ 21 କୋଟି ଦେଇ 2025 ସିଜନ୍ ପାଇଁ ରିଟେନ୍ କରିଦେଇଥିଲେ। କୋହଲିଙ୍କର ଏହି ପ୍ରାଇଜ୍ ପାଇଁ ତ 100% ଜଷ୍ଟିଫିକେସନ୍ ମିଳିଥାଏ ତାଙ୍କ ପରଫର୍ମାନ୍ସକୁ ଦେଖି। କିନ୍ତୁ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି କି କୋହଲି, ରୋହିତ ଏବଂ ହାର୍ଦ୍ଦିକଙ୍କ ପରି ନିଜର ରିଟେନସନ୍ ପ୍ରାଇଜ୍ କମ୍ ରଖିପାରିଥାନ୍ତେ, ଯେଉଁଥିରେ ଆର୍ସିବି ଅକ୍ସନ୍ ଟାଇମ୍ରେ ଆଉ କିଛି ଭଲ ପ୍ଲେୟାରଙ୍କ ଉପରେ ଫୋକସ୍ କରିପାରିଥାନ୍ତା। ନମ୍ବର 5। Henry Klaasen. ଏବେ କଥା ହେବା ସାଉଥ ଆଫ୍ରିକାର ଏମିତି ଏକ ପ୍ଲେୟାରଙ୍କ ବିଷୟରେ, ଯିଏ 2024 ୱାର୍ଲଡ କପ୍ରେ ଭାରତୀୟ ଫ୍ୟାନ୍ସମାନଙ୍କ ହୋସ୍ ଉଡ଼ାଇ ଦେଇଥିଲେ। ସେ ହେଲେ ହେନରି କ୍ଲାସେନ୍, ଯିଏକି ପୂର୍ବ କିଛି ବର୍ଷ ଭିତରେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଛନ୍ତି। କ୍ଲାସେନ୍କୁ ଏସ୍ଆର୍ଏଚ୍ 2023ରେ 5.25 କୋଟିରେ କିଣିଥିଲେ ଏବଂ ସେ ଲଗାତାର 2 ସିଜିନ୍ କମାଲ ପରଫର୍ମାନ୍ସ ଦେଖାଇଛନ୍ତି। ଏହାକୁ ଆଖି ଆଗରେ ରଖି ସନରାଇଜ୍ ହାଇଦ୍ରାବାଦ କ୍ଲାସେନ୍କୁ ତାଙ୍କ ଟିମ୍ରୁ ବିଲକୁଲ ବି ଯିବାକୁ ଦେଉନାହାନ୍ତି। ସେଥିପାଇଁ ତ ଆଇପିଏଲ୍ 2025 ଆଗରୁ ହିଁ ତାଙ୍କୁ 23 କ୍ରୋର୍ ଦେଇ ରିଟେନ୍ କରିଦିଆଯାଇଥିଲା। ସାଙ୍ଗମାନେ, କ୍ଲାସେନ୍ଙ୍କ ଏକ୍ସକ୍ଲୁଜିଭ୍ ବ୍ୟାଟିଂ ଆବିଲିଟି ଉପରେ କାହାର ତ ସନ୍ଦେହ ନାହିଁ। ଆଇପିଏଲ୍ 2025ରେ ସେ କିପରି ବ୍ୟାଟିଂ କରୁଛନ୍ତି, ତାହା କେବଳ ସମୟ କହିବ। ନମ୍ବର 4, ଭେଙ୍କଟେଶ ଆୟର। ଭେଙ୍କଟେଶ ଆୟର ହେଲେ ଏପରି ଜଣେ ଖେଳାଳି, ଯିଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସବଷ୍ଟିଟ୍ୟୁଟ୍ ଭାବରେ ଦେଖାଯାଏ। 2021 ଆଇପିଏଲ୍ ଅକ୍ସନରେ କେକେଆର୍ କେବଳ 20 ଲକ୍ଷ ଦେଇ ତାଙ୍କୁ ତାଙ୍କ ଟିମ୍ରେ ସାମିଲ କରିଦେଇଥିଲେ। କିନ୍ତୁ ଭେଙ୍କଟେଶଙ୍କ ପରଫର୍ମାନ୍ସ ଏବଂ ଆବିଲିଟି ପ୍ରାଇଜ୍ ହିସାବରେ ବହୁତ ବଢ଼ିଆ ଥିଲା। ସେଥିପାଇଁ ଆଉ ଏକ ସିଜିନରେ ତାଙ୍କୁ 8 କୋଟିରେ ରିଟେନ୍ କରାଗଲା। ଆଇପିଏଲ୍ 2024 କଥା କହିବାକୁ ଗଲେ, ତାଙ୍କ ବ୍ୟାଟ୍ରୁ 14ଟି ମ୍ୟାଚ୍ରେ 370 ରନ୍ ଆସିଥିଲା ଏବଂ ଥିଲା ଷ୍ଟ୍ରାଇକ୍ ରେଟ୍ ପାଖାପାଖି 159। ଏବଂ ଫାଇନାଲରେ ଏସ୍ଆର୍ଏଚ୍ ଏଗେନ୍ଷ୍ଟ ଯେଉଁ ପ୍ରକାର ମାଡ଼ ହେଇଥିଲା, ତାକୁ କିଏ ବା ଭୁଲିବ? କେବଳ 26 ବଲ୍ରେ 52 ରନ୍ର ଜବରଦସ୍ତ ଇନିଂ ଖେଳିଥିଲେ ଆଉ ମ୍ୟାଚ୍କୁ ୱାନ୍ ସାଇଡେଡ୍ ବନେଇ ଦେଇଥିଲେ। ଏମିତିରେ ଯେତେବେଳେ କେକେଆର୍ର ମ୍ୟାନେଜମେଣ୍ଟ ଭେଙ୍କଟେଶକୁ ରିଟେନ୍ କରିନଥିଲେ, ତାଙ୍କ ଉପରେ ବହୁତ ସାରା ପ୍ରଶ୍ନ ଉଠିବାକୁ ଲାଗିଥିଲା। ଆଇପିଏଲ୍ ଅକ୍ସନରେ କେକେଆର୍ ଭେଙ୍କଟେଶଙ୍କ ଉପରେ ବହୁତ ସାରା ପଇସାର ବର୍ଷା କରାଇଲେ ଏବଂ ତାଙ୍କୁ 23.75 କ୍ରୋରରେ କିଣିଥିଲେ, ଯାହାକି ତାଙ୍କ ଏକ୍ସପେକ୍ଟେସନରୁ ଅଧିକା। ନମ୍ବର 3, ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କ ଏପରି ଜଣେ ପ୍ଲେୟାର, ଯିଏକି ତାଙ୍କ ବୋଲିଂ ପାୱାରରେ ଅଷ୍ଟ୍ରେଲିଆ 2015 ୱାର୍ଲଡ କପ୍ ଜିତେଇଥିଲେ। ଆଉ ସେବେଠାରୁ ଆଜି ଯାଏଁ ସବୁ ବ୍ୟାଟ୍ସମ୍ୟାନଙ୍କ ପାଇଁ ଟେନସନର କାରଣ ହୋଇଯାଆନ୍ତି। ଆଉ ଏମିତିରେ ବି ଷ୍ଟାର୍କ ତାଙ୍କ ନିଜ ଫିଟନେସକୁ ଧ୍ୟାନରେ ରଖି ଆଇପିଏଲ୍ ଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ଆଇପିଏଲ୍ 2024ରେ ବହୁତ ଲମ୍ବା ସମୟ ପରେ ପୁଣି ଥରେ ଆଇପିଏଲ୍କୁ ଓହ୍ଲାଇବାକୁ ଯାଉଥିଲେ। କେକେଆର୍ ଟିମ୍ ଷ୍ଟାର୍କଙ୍କୁ 24.7 କ୍ରୋର୍ ହାଇ ଆମାଉଣ୍ଟ ଦେଇ କିଣିଥିଲେ ଏବଂ ସେହି ସମୟରେ ଆଇପିଏଲ୍ର ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟାର ଭାବରେ ବିବେଚିତ ହୋଇଥିଲେ। କ୍ୱାଲିଫାୟର 1ରେ ମିଚେଲ ଷ୍ଟାର୍କ ଏସ୍ଆର୍ଏଚ୍ ଏଗେନ୍ଷ୍ଟରେ 4 ଓଭରରେ 34 ରନ୍ ଦେଇ 3 ୱିକେଟ୍ସ ନେଇଥିଲେ, ଯେଉଁଥିରେ ଟ୍ରାଭିସ୍ ହେଡ୍ଙ୍କୁ 0ରେ ପଭିଲିୟନ ପଠାଇବାରେ ତାଙ୍କର ହିଁ ହାତ ଥିଲା। ଫାଇନାଲରେ ସେ କେବଳ 14 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ, ଯେଉଁଥିରେ ସେ ଅଭିଷେକ ଶର୍ମାଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଓଭରଅଲ୍ ଆଇପିଏଲ୍ 2024ରେ ସେ 14ଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ହାସଲ କରିଥିଲେ ଏବଂ କେକେଆର୍ ଟିମ୍କୁ ଟ୍ରଫି ଜିତେଇ ତାଙ୍କ ପ୍ରାଇସ୍ଟାକୁ ଜଷ୍ଟିଫାଇ କରିଥିଲେ। ନମ୍ବର 2, ଶ୍ରେୟସ ଆୟର। ସାଙ୍ଗମାନେ, କେବେ ଭାବିଛନ୍ତି କି ଜଣେ ପ୍ଲେୟାର ଆଇପିଏଲ୍ ଟିମ୍କୁ ଟ୍ରଫି ଜିତେଇଲା ପରେ ବି ପର ସିଜିନରେ ଆଉ ଗୋଟେ ଟିମ୍କୁ ଚାଲିଯିବ? ଆଇପିଏଲ୍ ହିଷ୍ଟ୍ରିରେ ଏହା କେବେ ବି ଘଟିନଥିଲା। କିନ୍ତୁ 2024 ଚାମ୍ପିୟନ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କୁ କେକେଆର୍ ରିଟେନ୍ କରିନଥିଲା। ବୋଧେ କେକେଆର୍ଙ୍କୁ ବିଶ୍ୱାସ ଥିଲା କି ତାଙ୍କୁ ଅକ୍ସନରେ ନିହାତି କିଣିଦେବେ। କିନ୍ତୁ ଅକ୍ସନ୍ ଟେବୁଲରେ 110 କୋଟିରୁ ଅଧିକା ପର୍ସ ନେଇ ଆସିଥିବା ପଞ୍ଜାବ କିଙ୍ଗସ୍ ଏହା କରେଇ ଦେଇନଥିଲେ ଆଉ ଶ୍ରେୟସକୁ 26.75 କ୍ରୋର୍ ଦେଇ କିଣି ଦେଇଥିଲେ। ପୂର୍ବ ସିଜିନରେ ଟ୍ରଫି ଜିତେଇଥିବା କ୍ୟାପ୍ଟେନ୍ 2025 ସିଜିନ୍ ପଞ୍ଜାବ କିଙ୍ଗସକୁ ଲିଡ୍ କରୁଛି। ନମ୍ବର 1, ରିଷଭ ପନ୍ତ। ଆଇପିଏଲ୍ 2024ରେ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ ଥିଲେ ଏବଂ ଲିଡ୍ ବି କରୁଥିଲେ। ହୁଏତ ରିଷଭଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଏତେଟା ସକ୍ସେସ୍ ହାସଲ କରିପାରିନଥିଲା ଏବଂ ତାଙ୍କୁ ରିଲିଜ୍ କରିଦିଆଯାଇଥିଲା। କିନ୍ତୁ ଅକ୍ସନରେ ଦିଲ୍ଲୀର ମ୍ୟାନେଜମେଣ୍ଟ ତାଙ୍କୁ ପୁଣି ଥରେ କିଣିବାକୁ ଚାହୁଁଥିଲେ, ହେଲେ ଲକ୍ଷ୍ନୌ ଏହା କରେଇ ଦେଇନଥିଲେ। ହାଇଦ୍ରାବାଦ ଆଉ ଲକ୍ଷ୍ନୌ ରିଷଭ ପନ୍ତଙ୍କ ପାଇଁ ହେଭି ବ୍ୟାଟିଂ ୱାର୍ ହୋଇଥିଲା, ଯେଉଁଥିରେ ଲକ୍ଷ୍ନୌ ବାଜି ମାରିଥିଲା। ଏହାପରେ ଦିଲ୍ଲୀକୁ ରିଷଭଙ୍କ ପାଇଁ ରାଇଟ୍ ଟୁ ମ୍ୟାଚ୍ କାର୍ଡ଼ ଦେଖାଇବାକୁ ପଡ଼ିଥିଲା, ଯାହା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ଲକ୍ଷ୍ନୌ ଏଥିପାଇଁ 27 କୋଟିର ଅଫର ରଖିଥିଲେ, ହେଲେ ଦିଲ୍ଲୀ ଏହାକୁ ରିଜେକ୍ଟ କରିଦେଇଥିଲା। ଆଉ ଠିକ୍ ଏମିତି ହିଁ ରିଷଭ ପନ୍ତ ଆଇପିଏଲ୍ ହିଷ୍ଟ୍ରିର ସବୁଠୁ ଏକ୍ସପେନ୍ସିଭ୍ ପ୍ଲେୟାର ହିସାବରେ କିଣାଯାଇଥିଲେ। ତ ସାଙ୍ଗମାନେ, ଏହା ଥିଲା ଆଇପିଏଲ୍ ହିଷ୍ଟ୍ରିର ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟାର୍ସ। ଏଥିରୁ ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ ଏବଂ କିଏ ଫ୍ୟୁଚରରେ ରିଷଭ ପନ୍ତଙ୍କୁ ପଛରେ ପକାଇ ପାରିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିକି ଓନ୍ ଇନକ୍ୱାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।